ଆଷାଢ଼ରେ ପରିବା ଦେହରେ ହାତ ମାରିବାକୁ ଡର ଲାଗିଲାଣି। ଦର ଶୁଣି ମୁଣ୍ଡ ଝାଇଁ ମାରି ଯାଉଛି। ନେବି କି ନେବିନି, କେତେ ନେବି, ତିନିଥର ଭାବିବାକୁ ପଡୁଛି। କୌଣସି ଗୋଟିଏ ବି ପରିବା 60 ତଳକୁ ମିଳୁନି। ବିନ୍ସ 220, କ୍ୟାପ୍ସିକମ୍ 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, ବାଇଗଣ 80, ପୋଟଳ 80, ଭେଣ୍ଡି ବି 80, କଲରା 80 ଏବଂ ଫୁଲକୋବି ଗୋଟାକୁ 60। 300 ଟଙ୍କା ପାର ଅଦା। ଶାଗ ପୂର୍ବରୁ 15 ଟଙ୍କାରେ ତିନି ବିଡ଼ା ମିଳୁଥିଲା, ଏବେ ବିଡ଼ାକୁ 15 ଟଙ୍କା। ବଜାରରେ ବୁଲି ବୁଲି ଘରକୁ ଅଧା ବ୍ୟାଗ ପରିବା ଆସୁଛି। ସେତକ ବି 500ରୁ 600 ଟଙ୍କା। ହେଲେ ଅମୂଲ ମୂଲ ଟମାଟୋ। କିଲେ ଟମାଟୋକୁ ଦର କେଉଁଠି 100 ତ କେଉଁଠି 120। ନାଲି ଟମାଟୋକୁ ଦେଖି କିଣିବାକୁ ମତ। ଆରମ୍ଭରେ ଆମ ରାଜ୍ୟରେ ଟମାଟୋ ଚାଷ ହୋଇଥାଏ, ଅର୍ଥାତ୍ ଅକ୍ଟୋବର ସୁଦ୍ଧା ରାଜ୍ୟରେ ଟମାଟୋ ଭରପୁର। ଆଉ ବର୍ଷ ଶେଷକୁ କିଲୋ ପ୍ରତି ଟଙ୍କାକରେ ବିକ୍ରି ହୁଏ ନାଲି ବିଲାତି। ଚାଷୀ ଅଭାବୀ ବିକ୍ରିର ବି ସାମ୍ନା କରେ। ଏବେ ସେଞ୍ଚୁରୀ ପାର ଟମାଟୋ ପାଇଁ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରିଛନ୍ତି ଚାଷୀ।